ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆଜି ଏହି ଅଧ୍ୟାୟରେ ଜାଣିବା ସର୍ବରୋଗ ନାଶ ନିମନ୍ତେ ଏକ ମହାଶକ୍ତିଶାଳୀ ମନ୍ତ୍ର ବିଷୟରେ ଆଲୋଚନା କରିବା ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ফলে অপলোড করতে সমস্ত শিক্ষণীয় ভিডিওর নোটিফিকেসন পাই পারিবে। এবং ভিডিওটি ভাল লাগলে লাইক সেয়ার কমেন্ট নিশ্চয় দর্শক বন্ধু ଆପଣଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ଅଛି କିମ୍ବା ପ୍ରଚୁର ଧନ ସମ୍ପତ୍ତି ଅଛି ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ସୁନା ରୂପା ଗହଣା ବା ଯେତେ ପ୍ରକାର ସମ୍ପତ୍ତି ବା ଆସେଟ୍ ଆପଣଙ୍କ ପାଖରେ ଥାଉ ବା ନଥାଉ ବା ଆଜି ନାହିଁ କିମ୍ବା ଆପଣ ଚାହିଁଲେ କାଲି ଆପଣ ଏହାକୁ ରୋଜଗାର କରିପାରିବେ କିମ୍ବା ଆଜି ଘର ନାହିଁ କାଲି ଆପଣ ଚାହିଁଲେ ଘର ତିଆରି କରିପାରିବେ କିମ୍ବା ଆଜି ପଇସା ପତ୍ର ଆପଣଙ୍କ ପାଖରେ ଅଭାବ ଅଛି ଆପଣ ତାହାକୁ ଯେକୌଣସି ପ୍ରକାର ଏହାକୁ ମ୍ୟାନେଜ୍ କରି ଚଳାଇ ପାରିବେ କିନ୍ତୁ ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି তেব ইয়ে প্রচুর ধন পতি প্রতীতি কোঠা বাড়ি ঘরদ্বার এসব মানে হি কিছু নাই তু সর্বপ্রথমে নিরোগ শরীর হি এক সুস্থ বাণি তেমন যেকোন রোগ বা যেতে বড় কষ্ট হয়ে থাও না কেইকি ଯଦି ଆପଣ ଡାକ୍ତରୀ ଚିକିତ୍ସା କରୁଛନ୍ତି ଚିକିତ୍ସାରେ ରହି ମଧ୍ୟ ଯଦି ଏହି ମନ୍ତ୍ରକୁ ଜପ କରୁଛନ୍ତି ତେବେ ଏହା ଅଧିକ ଫଳଦାୟୀ ହେବ ଏବଂ ଆପଣ ଅତିଶୀଘ୍ର ନିରୋଗ ଶରୀର ଲାଭ କରିପାରିବେ ଯଦି ଆପଣ ଦୃଢ଼ ବିଶ୍ୱାସର ସହିତ ଆପଣ ଏହି ମନ୍ତ୍ରକୁ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଏହି ମନ୍ତ୍ରଟିକୁ ଶହେ ଆଠ ଥର ଜପ କରୁଛନ୍ତି କିମ୍ବା ଶାରୀରିକ ଅଧିକ ଅସୁସ୍ଥତା ହେତୁ ବସିପାରୁନାହାନ୍ତି ତେବେ ଶୋଇକରି ମଧ୍ୟ ଏ ମନ୍ତ୍ରଟିକୁ ଆପଣ ଜପ କରିପାରିବେ ଯଦି ଆପଣ ଏହି ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିପାରିବେ କିମ୍ବା ସକାଳ ସନ୍ଧ୍ୟାରେ ଅଧଘଣ୍ଟାଏ ଲେଖାଏଁ ଶୁଣିପାରିବେ ତେବେ ଏହି ମନ୍ତ୍ରର ଫଳକୁ ଏହା ଅଧିକ ଦ୍ୱିଗୁଣିତ କରିଥାଏ ଏବଂ ଏହା ଅତି ଶୀଘ୍ର ଆପଣଙ୍କୁ ରୋଗମୁକ୍ତ କରିବାରେ ସହାୟକ ହୋଇଥାଏ ଯଦି ଆପଣ ପାରୁଛନ୍ତି ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ ନଚେତ ଆପଣ ଏହି ମନ୍ତ୍ରଟିକୁ ଶହେ ଆଠ ଥର ଜପ କରନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ଯଦି ଆପଣ ଅତ୍ୟଧିକ ଅସୁସ୍ଥ ଅଛନ୍ତି ତେବେ ସନ୍ଧ୍ୟା ସମୟ ବା ଆପଣ ଯେଉଁ ସମୟରେ ନିଜକୁ କିଛି ମାତ୍ରାରେ ସୁସ୍ଥତା ଅନୁଭବ କରୁଛନ୍ତି ସେହି ସମୟରେ ଆପଣ ମଧ୍ୟ ଜପ କରିପାରିବେ ଏହା ଅତି କମରେ ଶହେ ଆଠ ଥର ଜପ କରିବା କଥା ଯଦି ଆପଣ ଏହାଠାରୁ ଆଉ ଅଧିକ ସମୟ ଜପ କରୁଛନ୍ତି ବା ଅଧିକ ଥର ଜପ କରୁଛନ୍ତି ଏହା ମଧ୍ୟ ଅଧିକ ଫଳ ମିଳିଥାଏ ଏବଂ ଆପଣଙ୍କୁ ମଧ୍ୟ ରୋଗମୁକ୍ତ କରିବାରେ ଏହା ଆହୁରି ଅଧିକ ସହାୟକ ହୋଇଥାଏ ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ ମନ୍ତ୍ରଟି ହେଲା ओम श्री धन्तोरी नमः ओम श्री धन्तोरी नमः ओम श्री धन्तोरी नमः ओम श्री धन्तोरी नमः ओम श्री धनंतोरी नमः आशा कर भिडियोटी आपको निश्चिंत भल लगे धन्यवाद नमस्कार